ସୁନା ଅଣ୍ଡା ଏବଂ ମା କବୁତର। ଜଙ୍ଗଲରେ ଗୋଟେ ଗଛ ଉପରେ ମା କବୁତର ରହୁଥିଲା ଏବଂ ସେ ତାର ବସାରେ ଅଣ୍ଡା ଦେଇଥିଲା। ସବୁ ଅଣ୍ଡା ତ ଧଳା ରଙ୍ଗର ଥିଲା, କିନ୍ତୁ ତା ଭିତରୁ ଗୋଟେ ସୁନା ରଙ୍ଗର ଥିଲା। ସୁନା ଅଣ୍ଡାକୁ ଦେଖିକି କବୁତର ଆଶ୍ଚର୍ଯ୍ୟ ହେଇଗଲା ଏବଂ ଭାବିଲା, ଇଏ ତ ମୋ ପେଟରୁ ବାହାରିଛି। ସେଥିପାଇଁ ବାକି ଅଣ୍ଡା ସହିତ ବି ସୁନା ଅଣ୍ଡାର ବି ସେ ଦାୟିତ୍ୱ ନେଲା। ଦିନେ ବହୁ ଜୋରରେ ପବନ ବହିବାରୁ କବୁତରର ବସାଟି ତଳେ ପଡ଼ିଗଲା, ଯୋଉଥିପାଇଁ ସବୁ ଅଣ୍ଡା ଫାଟିଗଲା, କିନ୍ତୁ ସୁନା ଅଣ୍ଡାଟିର କିଛି ବି ହେଲାନି। ବସା ଦେଖିକି ମା କବୁତର ବହୁତ ଦୁଃଖ କଲା। ହେ ଭଗବାନ, ମୁଁ କେତେ କଷ୍ଟରେ ଏ ବସାଟା ତିଆରି କରିଥିଲି ଏବଂ ଏଥିରେ ମୋର ଛୋଟ ଛୋଟ ଛୁଆମାନେ ଥିଲେ। ସବୁ କିଛି ନଷ୍ଟ ହେଇଗଲା, ସବୁ ସରିଗଲା। ଏଇ ଝଡ଼ ବର୍ଷାକୁ କଣ ଆଜି ହିଁ ହେବାର ଥିଲା? ଯଦି ଆସିଲା, ମୋ ଅଣ୍ଡା ଗୁଡାକ କଣ ନଷ୍ଟ କରିବାର ଥିଲା? କବୁତର ଏମିତି ଦୁଃଖରେ କାନ୍ଦୁଥିଲା। ହଠାତ୍ ନଜର ପଡ଼ିଲା ସୁନା ଅଣ୍ଡା ଉପରେ। ଯୋଉ ଅଣ୍ଡାକୁ ଦେଖିକି ମୁଁ ଡରି ଯାଇଥିଲି, କମ୍ ସେ କମ୍ ଆକୁ ତ ସମ୍ଭାଳିକି ରଖିବି। ମାତା କବୁତର ସୁନା ଅଣ୍ଡା ପାଖକୁ ଗଲା ଏବଂ ତାକୁ ବହୁ ଯତ୍ନରେ ରଖିଲା। ଏମିତି କିଛି ଦିନ ଗଲା ପରେ ଅଣ୍ଡାଟି ଫାଟିଲା ଏବଂ ତା ଭିତରୁ ଗୋଟେ ସୁନ୍ଦର କୁନୁମୁନୁ କବୁତର ଛୁଆ ବାହାରିଲା। ମା କବୁତର ବହୁତ ଗେହ୍ଲାରେ ପାଳି ପୋଷିକି ବଡ଼ କଲା। କୁନୁମୁନୁର ଉଡ଼ିବାର ଟାଇମ୍ ଆସି ଯାଇଥିଲା, କିନ୍ତୁ ମା କବୁତର ତାକୁ କୁଆଡ଼େ ଯିବାକୁ ଦଉନଥିଲା ଆଉ ତା ପାଇଁ ଖାଇବା ବି ନିଜ ବସାରେ ଆଣିକି ଦଉଥିଲା। ଦିନେ ମା କବୁତରକୁ ଜ୍ୱର ହେଇଗଲା ଆଉ ଉଡ଼ିବା ପାଇଁ ତା ପାଖରେ ଟିକେ ବି ଶକ୍ତି ନଥିଲା। ସେଥିପାଇଁ ସେ ଖାଦ୍ୟ ପାଇଁ ବାହାରକୁ ଯାଇପାରୁନଥିଲା। କୌଣସି ରାସ୍ତା ନ ପାଇ ଶେଷରେ ସେ ସୁନା କବୁତରକୁ ପାଖକୁ ଡାକିଲା। ମୋ ଦେହ ବହୁତ ଦିନ ହେଲା ଖରାପ ଅଛି, ସେଥିପାଇଁ ମୁଁ ବାହାରକୁ ଖାଦ୍ୟ ପାଇଁ ଯାଇପାରୁନାହିଁ। ବହୁତ ଦିନ ହେଲା ତୁ ଭୋକରେ ଅଛୁ। ଏମିତି ଯଦି ଭୋକରେ ରହିବୁ, ତୁ ବଞ୍ଚି ପାରିବୁନି। ଏବେ ତତେ ତୋ ଖାଦ୍ୟ ପାଇଁ ନିଜେ ହିଁ ଯିବାକୁ ପଡ଼ିବ। ହେଲେ ମା, ଆଜି ପର୍ଯ୍ୟନ୍ତ ଏ ବସାରୁ ମୁଁ କେବେ ବି ବାହାରକୁ ଯାଇନାହିଁ ଏବଂ ଜାଣିନି ମୁଁ କେମିତି ଉଡ଼ିବି। ମା କବୁତର କିଛି କହିପାରୁନଥିଲା। ଛୁଆ ଭୋକରେ ଅଛି ଦେଖିକି ନିଜକୁ ସହ୍ୟ କରିପାରୁନଥିଲା। ବହୁ ଜୋରରେ ଦେହ ଖରାପ ଥାଇ ବି ଖାଦ୍ୟ ପାଇଁ ଯିବା ଛଡ଼ା ତା ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ବହୁତ କଷ୍ଟରେ ବାହାରକୁ ଗଲା ଏବଂ ଛୁଆ ପାଇଁ ଖାଦ୍ୟ ନେଇ ଆସିଲା। ମାର ଏ ଅବସ୍ଥାରେ ବି ବାହାରକୁ ଯିବାକୁ ପଡ଼ିଲା। ଏହା ଦେଖି ସୁନା କବୁତର ବହୁତ ମନ ଦୁଃଖ କଲା ଏବଂ କାନ୍ଦି କାନ୍ଦି ତା ମାକୁ କହିଲା, ମା, ମୋତେ କ୍ଷମା କରିଦିଅ। ମୋତେ ନିଜକୁ ବହୁତ ଖରାପ ଲାଗୁଛି। ତୁମର ଦେହ ଏତେ ଖରାପ ଯେ ତମେ ଓଡ଼ିବାର ଅବସ୍ଥାରେ ବି ନାହଁ। ତଥାପି ମୁଁ ଭୋକରେ ନ ରହିବି ବୋଲି ତମେ ମୋ ପାଇଁ ଖାଦ୍ୟ ନେଇ ଆସିଲ। ଟିକେ ବି ଦେହ କଥା ଭାବିଲନି। ଆଜି ଯଦି ମୁଁ କୁଆଡ଼େ ଯାଇପାରୁନି, ଠିକ୍ ସେ ଉଡ଼ି ପାରୁନି, ବାହାରକୁ ଦେଖିପାରୁନି, କେବଳ ତମର ଦରକାରଠୁ ଅଧିକ ଭଲ ପାଇବା ପାଇଁ। ମୁଁ ବି ଆଜି ବୁଝିପାରୁଛି ବେଟା, ତୁ ଯଦି ଏମିତି ରହିବୁ ତ ଭବିଷ୍ୟତ କଣ ହବ? ଭାବି ଭାବି ମୋତେ ଡର ଲାଗିଲାଣି। ମା, ଏବେ ମୁଁ ବୁଝି ସାରିଲିଣି। ଯେତେବେଳେ ମୋର ପକ୍ଷୀ ନଥିଲା, ତୁମେ ମୋ ପାଇଁ ଖାଇବାକୁ ଆଣି ଦଉଥିଲ। ଏବେ ତ ମୋର ପକ୍ଷୀ ହେଇସାରିଲାଣି। ଯଦି ମୁଁ ଏଇ ବସାରେ ଏମିତି ବସି ରହିବି ଆଉ ବାହାରକୁ ଯିବି ନାହିଁ, ତାହେଲେ ଏଇଟା ଠିକ୍ ହବନି। ସେଥିପାଇଁ ବାହାରକୁ ମୁଁ ଆଜିଠୁ ଖାଦ୍ୟ ପାଇଁ ଯିବି ଆଉ ତମେ ଘରେ ବସି ଆରାମ କରିବ। ବହୁତ ବଢିଆ ବେଟା, ଏଥିପାଇଁ ତ ତୁମ ମନରେ ସାହସ ଆସିଗଲା ନା? ଠିକ ଅଛି, ଏବେ ତୁମେ ତୁମ ଖାଦ୍ୟ ପାଇଁ ବାହାରକୁ ଯାଅ। ସବୁଦିନ ବାହାରକୁ ଯାଇ ନିଜ ପାଇଁ ଏବଂ ମା ପାଇଁ ଖାଦ୍ୟ ଆଣିବାକୁ ଲାଗିଲା ଏବଂ ତାହା ଦେଖି ମା କବୁତର ବହୁତ ଖୁସି ହୋଇଗଲା। ସବୁ ମା ବାପାଙ୍କୁ ନିଜ ନିଜ ପିଲାମାନଙ୍କୁ ସ୍ନେହ କରିବା ଉଚିତ, କିନ୍ତୁ ଏତେ ବି କରିବା କଥା ନୁହଁ ଯେମିତିକି ସେମାନେ କିଛି କାମକୁ ରହିବେନି। ଆତ୍ମନିର୍ଭର ହେବା ନିହାତି ଦରକାର। ମା ବାପାଙ୍କ ଭଲ ପାଇବାରେ ବି ଛୁଆମାନଙ୍କୁ ଆଗକୁ ବଢ଼ିବା ଉଚିତ। ହଁ, ଠିକ୍ କହିଛୁ ମା।
ମୋ ଭଳିଆ ହେବା ଦରକାର।